ପୁଣି ପାର୍ବଣ ଋତୁ ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏବେ ମୂର୍ତ୍ତି କାରିଗରଙ୍କୁ ଫୁରସତ ନାହିଁ, ସବୁଠି ଚାଲିଛି ବିଘ୍ନନାଶଙ୍କ ମୂର୍ତ୍ତି କଢ଼ା। କିଏ ମାଟି ଚକଟି ଛଣ ବାନ୍ଧୁଛି ତ ଆଉ କିଏ ତୁଳିରେ ରଙ୍ଗ କରିବାରେ ବ୍ୟସ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଣିତାପାଳ ଗ୍ରାମର ଦୁଇ ଭାଇ ଭାନୁଚରଣ ପାଳ ଏବଂ ସୁକୁମାର ପାଳ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ବାପାଙ୍କ ଦେହାନ୍ତ ପରେ ଦୁଇ ଭାଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଚଳାଇଛନ୍ତି ପ୍ରୟାସ। ଦୀର୍ଘ 35 ବର୍ଷ ଧରି ବିଭିନ୍ନ ମୂର୍ତ୍ତି ଗଢ଼ି ଚାଲିଛନ୍ତି। ନିଜେ 2 ପଇସା ରୋଜଗାର କରିବା ସହ 15 ଜଣ କାରିଗରଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କାରିଗରଙ୍କ ତୁଳିର ସ୍ପର୍ଶରେ ମୂର୍ତ୍ତି ବି ଜୀବନ୍ତ ହୋଇ ଉଠୁଛି। ବାସନ୍ତୀ ପୂଜା ସମୟରେ ଦୁର୍ଗା ମେଢ଼ ଟୋଟାଲ ଠାକୁର ତିଆରି ହୁଏ। ପରିଶ୍ରମ 12 ଘଣ୍ଟା 14 ଘଣ୍ଟା କେଉଁ ଦିନ ବି 16 ଘଣ୍ଟା ହୋଇଯାଉଛି। ଇଏ ପରିଶ୍ରମର ମାଝି ମୁଜାକି ସବୁ ଯେଉଁ କାମ ଏହାର ଫାଇନାଲ କରିସାରିଲା ବେଳକୁ ସେ ମୂଲ୍ୟର ଠାକୁର ବିକ୍ରି ହେବ ନାହିଁ। ତେଣୁ ଇଏ ମୂଲ୍ୟର ସହିତ ଆମେ ତ ରେଟ୍ କଲେ ଯାହା କଲେ ସେ ବିକ୍ରି ହେବନି। ସବୁ ଲୋକଙ୍କ ମନକୁ ଚାହିଁକି ଯେତିକି ଯାହା ବାସ୍ ଏ ଖାଲି ପରିଶ୍ରମ କରିବା କଥା। ତ କଳା ଗୋଟେ ଶିଖିଛେ ତ ସେଥିରେ କରୁଛୁ। ବାପା କରୁଥିଲେ, ତାଙ୍କ ବୃତ୍ତିଟାକୁ ଆମେ ରଖିଛୁ ଆଉ। ମୁଁ ସବୁଦିନ ମୂର୍ତ୍ତି ତିଆରି କରେ ଆଜ୍ଞା, ସବୁ ପର୍ବରେ ଆଜ୍ଞା ମୂର୍ତ୍ତି ମୁଁ ତିଆରି କରେ। ଆପଣଙ୍କର ଗଣେଶ ପୂଜା ପାଖରେ ଷ୍ଟାର୍ଟ ହେଲା, ରଥ ପର୍ଯ୍ୟନ୍ତ ଏଇ ଯେଉଁ ରଥ ହୁଏ ରଥରେ ବି ମୁଁ ମାଟିରେ ମୂର୍ତ୍ତି ତିଆରି କରି 2 ଜାଗା 3 ଜାଗାରେ ମୂର୍ତ୍ତି କରିକି ଦେଇ ଆସେ, ବୁଝିଲେ। ଏଠାକାର ମୂର୍ତ୍ତିର ଚାହିଦା ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ରହିଛି, ମାତ୍ର ପରିଶ୍ରମ ମୁତାବକ ପାଉଣା ମିଳୁନଥିବା କହିଛନ୍ତି କାରିଗର। ପୂର୍ବ ଅପେକ୍ଷା ମୂର୍ତ୍ତି ତିଆରି ବ୍ୟୟବହୁଳ ହୋଇଥିବା ବେଳେ ମୂର୍ତ୍ତି ତିଆରି ପାଇଁ କଞ୍ଚାମାଲ ଦର ଏବେ ଆକାଶ ଛୁଆଁ। ରୋଜଗାର ସେମିତି ପରିଶ୍ରମ ତୁଳନାରେ ରୋଜଗାର ନାହିଁ। ସରକାରଙ୍କ ପାଖରେ ତ ଆମେ ପ୍ରଥମରୁ ଗୁହାରି କରିକି ଆସିଥିଲୁ କରୋନା ସମୟରୁ, ତେଣୁ ଯେ ଆମକୁ କିଛି ଭତ୍ତା ଆକାରରେ ଦିଆଯାଉ ମାସିକ କିମ୍ବା ବାର୍ଷିକ ହିସାବରେ, ଏତେ ପର୍ଯ୍ୟନ୍ତ କିଛି ତ ଶୁଣିଲେ ନାହିଁ। ଆଉ ଯଦି ନୂଆ ସରକାର ଆସିଛନ୍ତି, ଯଦି କିଛି ଆମ ପ୍ରତି ସୁଦୟା ହୋଇ ଭତ୍ତା ଦିଅନ୍ତି କିମ୍ବା କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ଉପକୃତ ହେବ। ମଜୁରୀ ଆମର ସେମିତିଆ କିଛି ବେଶୀ ନାହିଁ, ଆଉ ଇଏ 12-14 ଘଣ୍ଟା କାମ ଭିତରେ ଆମେ ଏଇ 350 ଏରକମ ମଜୁରୀ ପାଉଛୁ ଆଉ। ଅଭାବ ଅନାଟନ ଭିତରେ ରହିଥିଲେ ବି ମୂର୍ତ୍ତି କାରିଗରମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ଯଦି ସରକାରୀ ସ୍ତରରେ ଏମାନଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳିପାରନ୍ତା ତାହେଲେ ଦୁର୍ଦ୍ଦିନରେ ଗତି କରୁଥିବା କାରିଗରମାନେ ଉପକୃତ ହୋଇପାରିବେ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।